जय श्री माधव जय श्री माधव जय श्री सत्यंत माधव। सप्तदश अध्याय। सप्तदश अध्याय रे गंगा आगम मत्य पोरे। इलावृत रे रुद्रदेव करन्ति संकर्षण स्तव। श्री शुकवाच। शुण राजन परीक्षित से यज्ञ पुरुष अच्युत। माया बामन अवतार ताहाक जे बाम पयार। ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ। ତହୁ ଅଦ୍ଭୁତ ଜଳଧାର କିଅବା ଦେବା ପଟାନ୍ତର। ଦୁରିତ ନାଶ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ତହୁ ଚଳିଲା ଅତି ଖରେ ପଡ଼ିଲା ତୁଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପାଦୋଦକ। ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଇ। ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ଶପଥ ମୁନିଗଣ ପ୍ରଭାବ ଜାଣି ତତ୍କ୍ଷଣ। ସକଳ ଆତ୍ମା ଭଗବାନେ ତପସାମ ସମାଧି ଯୋଗ ଧ୍ୟାନେ। ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ତୋଇଲେ ସେ ନେଇ। ତହୁ ସେ ବହୁତ ପ୍ରକାରେ ଇନ୍ଦୁମଣ୍ଡଳ ଯେ ଶୂନ୍ୟରେ ତାହାକୁ ଲକ୍ଷ୍ୟ କରି ଗଲା। ବ୍ରହ୍ମପଦନେ ସେ ପଡ଼ିଲା। ତହୁ ସେ ଚାରିଧାରା ହୋଇ ଚତୁର୍ଧା ରୂପକୁ ବହଇ। ଶୁଣ ପରୀକ୍ଷା ନୃପବର ଏ ନାମ ଚତ୍ୱାର ତାହାର। ସୀତା ଅଳକାନନ୍ଦା ଦୁଇ ଚକ୍ଷୁ ଭଦ୍ରା ନାମକୁ ବହି। ଚାରି ଦିଗରେ ଭ୍ରମନ୍ତି ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଶରା ଚଳେ ସେ ଭ୍ରମଇ। ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଢ଼ଇ। ତାହାର ସଙ୍ଗରେ ବିହରି ଭଦ୍ରାଶ୍ୱବର୍ଷ ଶୁଦ୍ଧ କରି। କ୍ଷାର ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଢ଼ଇ। କେତୁମାଳର ମଧ୍ୟ ଦେଇ ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ। ଉତ୍ତର କୁରୁ ବେଢ଼ି ଖରେ ସମୁଦ୍ରେ ମିଶଇ ଉତ୍ତରେ। ଅଳକାନନ୍ଦା ନାମ ହୋଇ ବହୁଗିରିରେ ସେ ଭ୍ରମଇ। ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରଷେ। ତହୁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେଝା ମତେ। ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭାରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ। ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ। ପରମ ଆନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗଭୋଗ ଶେଷ ଭାଗରେ ଦେବେ ରହନ୍ତି ସେହି ପୁରେ। ତହିଁରେ ଦେବ ଶ୍ରେଷ୍ଠ ମାନେ ଆନନ୍ଦେ ହରଷିତ ମନେ। ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ। ଷଡ଼ ଋତୁ ଏକ ସମୟେ ଯହିଁ ଅଛନ୍ତି ଏକଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ। ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ। ସଦନ ଆକାରେ ଆଚ୍ଛାଦି ବୃକ୍ଷ ଲତାରେ ଛନ୍ଦା ଛନ୍ଦି। ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ। ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ। ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର। ଜଳରେ ରାଜହଂସ ମାନେ କ୍ରୀଡ଼ନ୍ତି ହରଷିତ ମନେ।
କୁକୁଟ ଜଳ ହଂସ ଚକ୍ର କାରଣ୍ଡବ ସାରସ ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ ଅମର ବୃନ୍ଦ ତୋଷ ଚିତେ ତପ କରନ୍ତି ଯେଝା ମତେ ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର ନବବର ସେ ହେ ରାଜନ ସେ ଯେ ଅନାଦି ନାରାୟଣ ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ ଯେ ପୁଣ୍ୟ ଇଳାବୃତ ବର୍ଷ ଭବ ଯେ ଏକଇ ପୁରୁଷ ଭବାନୀ ସାପ ଯୋଗୁ ତହିଁ ଅନ୍ୟ ପୁରୁଷ ବାସ ନାହିଁ ନ ଜାଣି କେହି ତହିଁ ଗଲେ ତକ୍ଷଣେ ଶ୍ରୀଭାଗବରେ ମିଳେ ତାହାଙ୍କ ସାପର କାରଣ ପଛେ କହିବା ହେ ରାଜନ ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପଦରେ ଖଟିଲେ ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ସଂକର୍ଷଣ ତହିଁ ସ୍ତୁବନ୍ତି ଶିବ ଧାନ୍ୟେ ତାମସୀ ମୂର୍ତ୍ତି ସଂକର୍ଷଣେ ରୁଦ୍ରବାଚ ନମସ୍ତେ ପୁରାଣ ପୁରୁଷ ଅଶେଷ ଗୁଣ ଜହି ବାସ ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ ବ୍ରହ୍ମା ଈଶ୍ୱର ପର ତୁହି ପ୍ରକୃତି ତାଇ ତୋର ତହିଁ ଭୂତ ଭାବନ ତୋର ନାମ ତୋ ନାମେ ଏ ଭବ ଖଣ୍ଡନ ଯାହାର ନାମ ଗୁଣ କର୍ମ ମନ ବଚନେ ନହେ ଗମ୍ୟ ଅପରେ ମାୟା ଗୁଣେ ଛନ୍ଦି ସଂସାରେ କରିଅଛୁ ବନ୍ଦୀ ମଧୁ ଆସବେ ତାମ୍ର ବର୍ଣ୍ଣ ସଭଇ ଯାହାର ଲୋଚନ ଦିଶଇ ଅତି ଭୟଙ୍କର ନାଗ ବଧୂଙ୍କ ମନୋହର ଯାହାର ସଦୃଶ ଅପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ବିୟାଣ ଯାହାର ଆଦି ଅନ୍ତ ନାହିଁ ଅନନ୍ତ ନାମ ସେ ବୋଲାଇ ଯାହାର ଅସଂଖ୍ୟ ଶିରେ ମହି ସର୍ଷପ ପ୍ରାୟ ବିରାଜଇ ଯାହାର ତହୁ ଜନ୍ମ ହୋଇ ଅଜୟ ସଂସାର ସଜଇ ବ୍ରହ୍ମାଦି ଆମ୍ଭେ ଯେ ସକଳେ ଯେ ସେ ବୁଝୁ ଯାର ପାଦ ତଳେ ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତା ହୋଇ ଅଛୁ ରହି ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ ତ୍ରିଗୁଣ ବସେ ମୋଇ ଜନ୍ମଇ ଯତ୍ନ ନ ଜାଣଇ ତେସନ ମାୟାକୁ ବିସ୍ତାରି ଯେ ପ୍ରଭୁ ଜଗତ ବିହାରୀ ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର ସୁଜନେ ଶୁଣ ଏହୁ ବାଣୀ ପଞ୍ଚମ ସ୍କନ୍ଧେ ପରିମାଣୀ ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ କହଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏକ ଚିତ ମୁହି ପାମର ଦୁରାଚାର ଭୋନାଥ ମୋତେ କୃପା କର ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନ କୋଶେ ସଂକର୍ଷଣ ସ୍ତୋତ୍ରଂ ନାମ ସପ୍ତଦଶୋऽଧ୍ୟାୟः। जय श्री माधव जय श्री माधव जय श्री सत्यंत माधव।